ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ତାଣ୍ଡବ ରଚିଥାନ୍ତା ଗୋପାଳ ପକେଟ୍ରେ ଥିଲା ଆହୁରି ଅଠର ଗୁଳି କିଛି ବଡ଼ କରିବାର ଥିଲା ଇଚ୍ଛା ଓ ସିଏସ୍ ପରୀକ୍ଷା ଖାତା ଦେଖିବେ ଅଧ୍ୟାପକ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଓପିଏସ୍ସିର ଚିଠି ପହିଲାରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ୍ ପରୀକ୍ଷା ପୁଣି ପ୍ରଶ୍ନପତ୍ର ଢାଞ୍ଚା ପଠାଗଲା ପରିଷଦ ଓଡ଼ିଶା ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଛି ଏହି ମାମଲାରେ ଓଡ଼ିଶା ଶିକ୍ଷକ ପ୍ରଶ୍ନପତ୍ର ଯୋଗାଇ ଦେବା କାର୍ଯ୍ୟରେ ଲିପ୍ତ ଥିଲେ ଆଜିଠୁ ବଜେଟ୍ ଅଧିବେଶନ ସର୍ବଦଳୀୟ ବୈଠକରେ ଯୋଗଦେଲାନି କଂଗ୍ରେସ ବଜେଟ୍ ପୂର୍ବରୁ କେନ୍ଦ୍ରର ପେନ୍ସନ୍ ସ୍କିମ୍ ଉପରେ ବଡ଼ ଅପଡ଼େଟ୍ ଦୁଇହଜାର ସଡ଼ଚାଳିଶ ସୁଦ୍ଧା ଏକ ସ୍ୱର୍ଣ୍ଣମ ଭାରତ ଗଢ଼ିବାର ଅଛି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ বজেট দুই হাজার তেইশ পঁয়ত্রিশটি সামগ্রীরা কষ্টম ড্যুটি বডব তালিকা প্রস্তুতিক কলা কেন্দ্র অর্থ মন্ত্রণালয় স্নাতকোত্তর পাঠ্যক্রম ভাবে সামিল হেব এন সি সি পার্লামেটে বজেট অধিবেশন পূর্ব সোমবার সর্বদলীয় বৈঠক অনুষ্ঠিত হয়ে হটিব এপ্রিল হটব নুনা সরকারি গাড়ি পুরোনা স্থানের আসব নাড়ি দিল্লি ঘরোয় টিভি চ্যানেল লোকসেবা কার্যক্রমপ্রেয়ে জারি হল গাইডলাইন ଜାତୀୟତାବାଦ ଦ୍ୱାରା ଜାଲିଆତିକୁ ଢଙ୍କାଯାଇପାରିବ ନାହିଁ କହିଲେ ଗୌତମ ଆଦାନୀ ସ୍ଲିପ୍ ଡିଭାଇସ୍ ରିକଲ୍ରେ କ୍ଷତି ଛଅ ହଜାର କର୍ମଚାରୀଙ୍କୁ ଛଟେଇ କରିବ ଫିଲିପ୍ସ ରିପୋର୍ଟ ଧର୍ମାନ୍ତରୀକରଣ ଫେବୃୟାରୀ ତିନିରେ ଶୁଣାଣି କରିବେ ସୁପ୍ରିମକୋର୍ଟ ଶହୀଦ୍ଙ୍କୁ ସଲାମ ଜମ୍ମୁ କାଶ୍ମୀର ପ୍ରଶାସନ ଶହୀଦ୍ଙ୍କ ନାମରେ ନାମିତ କରିବ ସତାବନ ସ୍କୁଲ୍ ଓ ସଡ଼କର ନାମ ବଳାକାର ଅଭିଯୋଗରେ ଧର୍ମଗୁରୁ ଆଶାରାମ ବାପୁଙ୍କୁ ସୋମବାର ଗାନ୍ଧିନଗରର ଦୌରାଦ ଦୋଷୀ ସାବ୍ୟସ୍ତ କରିଛନ୍ତି ମୋଦି ସରକାରଙ୍କୁ ରାହୁଲ ଧନ୍ୟବାଦ ଦେବା ଉଚିତ କହିଲା ବାଜପା ଜାମ୍ମୁ କାଶ୍ମୀର ପାଇଁ ଖୁବ୍ ଶୀଘ୍ର ପାକିସ୍ତାନକୁ କବ୍ଜା କରିବାର ଘୋଷଣା କଲା ଆତଙ୍କବାଦୀ ସଂଗଠନ ଟିଟିପି ପାକିସ୍ତାନର ପେଶ୍ୱାର ସହରରେ ଥିବା ଏକ ମସ୍ଜିଦ୍ରେ ସୋମବାର ଆତ୍ମଘାତୀ ବିସ୍ଫୋରଣରେ ସଡ଼ଚାଳିଶ ଜଣଙ୍କ ଜୀବନ ଯାଇଥିବା ବେଳେ ଶହେ ପଚାଶରୁ ଅଧିକ ଲୋକ ଆହତ ହୋଇଛନ୍ତି ବିଶ୍ୱକପ୍ ହକିରେ ଭାରତର ବିପର୍ଯ୍ୟୟ ଜାତୀୟ ପ୍ରଶିକ୍ଷକ ରେଡ୍ଙ୍କ ଇସ୍ତଫା